ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଇତିହାସର ସବୁଠାରୁ ଭୟଙ୍କର ଲ୍ୟାବ୍, ଯେଉଁଠାରେ ଜୀବନ୍ତ ମଣିଷ ଉପରେ ହେଉଥିଲା ପ୍ରୟୋଗ ଚରମ ସୀମାରେ ଥିଲା ଅତ୍ୟାଚାର। ୟୁନିଟ୍ 731। ବୋଧହୁଏ ଆପଣ ଏଭଳି ନାଁ ଶୁଣିନଥିବେ, କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଏହା ବିଶ୍ୱର ସବୁଠାରୁ ବିପଜ୍ଜନକ ଲାବୋରେଟୋରୀ ଭିତରୁ ଗୋଟିଏ ଥିଲା। ପ୍ରକୃତରେ ଏହା ଜାପାନ ସେନା ଦ୍ୱାରା ତିଆରି କରାଯାଇଥିବା ଏକ ଗୁପ୍ତ ଲ୍ୟାବ୍ ଥିଲା, ଯାହାକୁ ଇତିହାସରେ ସବୁଠାରୁ ବଡ଼ ଅତ୍ୟାଚାର ହାଉସ୍ ବୋଲି କୁହାଯାଉଥିଲା। କାରଣ ସେଠାରେ ଜୀବନ୍ତ ମଣିଷକୁ ଏଭଳି ବିପଜ୍ଜନକ ଲ୍ୟାବ୍ରେ ରଖାଯାଉଥିଲା, ଏ ବିଷୟରେ ଜାଣିଲେ ଲୋକଙ୍କର ଆତ୍ମା ଥରିଯିବ। ଏହି ଲ୍ୟାବ୍ ଚୀନ୍ର ପିଙ୍ଗକଙ୍ଗ ଜିଲ୍ଲାରେ ଥିଲା, କିନ୍ତୁ ଏହାର ସଞ୍ଚାଳନ ଜାପାନ ସେନା କରୁଥିଲା। ୟୁନିଟ୍ 731କୁ ଜାପାନ ସେନା ଜୈବିକ ହତିଆର ତିଆରି କରିବା ପାଇଁ ବ୍ୟବହାର କରିଥିଲା, ଯାହାଫଳରେ ସେ ନିଜର ଶତ୍ରୁଙ୍କ ଉପରେ ତାକୁ ବ୍ୟବହାର କରିପାରିବ। ସେ ଜିଓନ୍ତା ମଣିଷର ଶରୀରରେ ବିପଜ୍ଜନକ ଭାଇରସ୍ କେମିକାଲ ପକାଇ ଏହାର ବ୍ୟବହାର କରୁଥିଲା। ମଣିଷକୁ ଏହି ବିପଜ୍ଜନକ ଲ୍ୟାବ୍ରେ ଏଭଳି ନିର୍ଯାତନା ଦିଆଯାଉଥିଲା, ଯାହା ବିଷୟରେ ଜାଣିଲେ ଲୁମ ଟାଙ୍କୁରି ଉଠିବ। କାରଣ ଚାଇନା, ଆମେରିକା, ବ୍ରିଟେନ ଭଳି ଦେଶରୁ ଧରାଯାଇଥିବା ଲୋକଙ୍କୁ ଏହି ଲ୍ୟାବ୍ରେ ଟେଷ୍ଟିଂ ବେଳେ ଛଟପଟ ହୋଇ ମରିଛନ୍ତି, ଆଉ ଯେଉଁମାନେ ବଞ୍ଚିଯାଉଥିଲେ ତାଙ୍କୁ ମାରି ଦିଆଯାଉଥିଲା। କାରଣ ଯେତେବେଳେ ବଞ୍ଚିଯାଉଥିବା ଲୋକଙ୍କୁ ମଧ୍ୟ କଟାକଟି କରି ଜାଣିବାକୁ ଚେଷ୍ଟା କରୁଥିଲେ ସେମାନେ କିପରି ବଞ୍ଚିଯାଉଛନ୍ତି, ଏଭଳି ପ୍ରାୟ 3000ରୁ ଅଧିକ ଲୋକଙ୍କୁ ହତ୍ୟା କରାଯାଇଛି। ୟୁନିଟ୍ 731 ଲ୍ୟାବ୍ରେ ଫାର୍ଷ୍ଟ ବାଇଟ୍ ଟେଷ୍ଟିଂ ନାମକ ବେଳେ ମଣିଷର ହାତପାଦ ପାଣିରେ ବୁଡ଼ାଇ ଦିଆଯାଉଥିଲା, ଯେଉଁ ପର୍ଯ୍ୟନ୍ତ ତାହା ଜମି ନଥାଏ। ଯେପର୍ଯ୍ୟନ୍ତ ପାଣିକୁ ଥଣ୍ଡା କରାନଯାଏ, ଏହାପରେ ଜମିଥିବା ହାତପାଦକୁ ଗରମ ପାଣିରେ ତରଳାଯାଇଥାଏ, ଯାହାଫଳରେ ଜାଣିହେବ ଅଲଗା ଅଲଗା ତାପମାତ୍ରାରେ ମଣିଷ ଶରୀର ଉପରେ କିଭଳି ପ୍ରଭାବ ପଡ଼ିଥାଏ। ଏହି ଟେଷ୍ଟିଂ ବେଳେ ଅନେକ ଲୋକଙ୍କର ଜୀବନ ଚାଲିଯାଉଥିଲା। ଏହାପରେ ମଣିଷ ଶରୀର ଭିତରେ ବିପଜ୍ଜନକ ଭାଇରସ୍ ଦିଆଯିବା ପରେ ଏହାର ପ୍ରଭାବିତ ଅଙ୍ଗକୁ କାଟି ଦିଆଯାଉଥିଲା। ରୋଗ ଆଗକୁ ବ୍ୟାପୁଛି କି ନାହିଁ ତାହା ଦେଖାଯାଉଥିଲା। ଚାଇନାର ପିଙ୍ଗକଙ୍ଗରେ ୟୁନିଟ୍ ଥିବା ୟୁନିଟ୍ 731 ଲ୍ୟାବ୍ ବିପଜ୍ଜନକ ଟେଷ୍ଟିଂ କରୁଥିବା ଏକମାତ୍ର ଲ୍ୟାବ୍ ନୁହେଁ। ଚାଇନାର ଅନେକ ଶାଖା ମଧ୍ୟ ଥିଲା, ଯେଉଁଥିରେ ଲିଙ୍କୋର ଆଉ ଲିଙ୍କୋର ବ୍ରାଞ୍ଚ 162, ମୋର୍ନାଜେଂ ବ୍ରାଞ୍ଚ 643, ସୋନବୁ ବ୍ରାଞ୍ଚ 673, ହେଲର ବ୍ରାଞ୍ଚ 543 ରହିଥିଲା। ତେବେ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଏହିସବୁ ଲ୍ୟାବ୍ରେ ବିପଜ୍ଜନକ ଟେଷ୍ଟିଂ କାମ ବନ୍ଦ କରି ଦିଆଯାଇଥିଲା। ନିଶ୍ଚିତ ଭାବରେ ଶୁଣିଲେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ଏମିତି ଟେଷ୍ଟିଂ ଲ୍ୟାବ୍ ଥିଲା ଯାହା ମଣିଷଙ୍କୁ, ଜିଓନ୍ତା ମଣିଷଙ୍କୁ ଏମିତି କରାଯାଉଥିଲା, ଅତ୍ୟାଚାର ଯାହା ଉପରେ ଏମିତି ଚରମ ସୀମାରେ ଅତ୍ୟାଚାର ପହଞ୍ଚିଥିଲା, ଏମିତି କିଛି ପ୍ରୟୋଗ କରାଯାଉଥିଲା। ନିଶ୍ଚିତ ଭାବରେ ବହୁତ ମାନେ ବଡ଼ କଥା ଆମେ କହିପାରିବା, ଭୟଙ୍କର ଲ୍ୟାବ୍ ବି କହିପାରିବା ଆମେ ୟୁନିଟ୍ 731 ଯେଉଁଟା ନାଁ ଦିଆଯାଇଛି। ତ ଆପଣମାନେ କେବେ ଶୁଣିଛନ୍ତି କି ଏ ନାଁ? ଯଦି ଶୁଣିଛନ୍ତି ଆ ବିଷୟରେ କ'ଣ କହିବାର ଅଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।